ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଥିଲୁ, ଏବେ ବି ଅଛୁ ଏବଂ ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଡାକ୍ତର ସବୁ ଅବଜର୍ଭର, ମୁଁ ବରଗଡ଼ ଜିଲ୍ଲା ଅବଜର୍ଭର ଅଛି ଏବଂ ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ତା'ର ରୂପରେଖ ପରିବର୍ତ୍ତନ ସବୁ ନେଇଛନ୍ତି। ମାନେ କିଭଳି ଭାବରେ ରୋଡ଼ ମ୍ୟାପ୍ କରିବୁ, ଆମେ କିଭଳି ଭାବରେ ଭଲ ଭୋଟରେ ମାର୍ଜିନ୍ ଜିତିବୁ, ଏସବୁ କାର୍ଯ୍ୟକ୍ରମ ଆମେ ସବୁ ଦେଇ ଆସିଛୁ କାଲି। ତେଣୁ କାଲି ଗଲାକାଲି ସବୁ ରିଭ୍ୟୁ କରୁଥିଲେ, ଏମିତି ବି ଚିରାଚରିତ ପ୍ରଥାରେ ସବୁ ରିଭ୍ୟୁ ହୁଏ, ଯେହେତୁ ଇଲେକ୍ସନ୍ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି। କାଲି ଗଲାକାଲି ଆମକୁ ଡାକିଥିଲେ, ଆମେ ଆମର ବରଗଡ଼ ଜିଲ୍ଲା ବିଷୟରେ ମୁଁ ମୋର ଆଲୋଚନା କରିଥିଲି ୱାନ୍ ଟୁ ୱାନ୍। ଯେହେତୁ ଇଏ ପଦ୍ମବର୍ତ୍ତନ ଘୁଞ୍ଚି ଘୁଞ୍ଚି ଯାଉଛି, ଟିକେ ଆଶାୟୀମାନେ ବି ଅଛନ୍ତି କି ଦ୍ୱନ୍ଦ୍ୱରେ କି ଆଗକୁ ନିର୍ବାଚନ କ'ଣ ହେବ ନା କି ଗୋଟେ ମ୍ୟାନେଜ୍ କରାଯାଉଛି? ନାଇଁ ନାଇଁ, ଗଲାକାଲିର ଯାହା ଡିସ୍କସନ୍ ଆମର ହେଲା, 30ଟି ଜିଲ୍ଲାର 30ଟି ସାଙ୍ଗଠନିକ ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ସମସ୍ତେ ଆସିଥିଲେ, ମୁଁ ବି ତା ଭିତରୁ ଯାଇଥିଲି। ସମସ୍ତେ କେବଳ ଆମେ ଆମର ଯେଉଁ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ଦାୟିତ୍ୱରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି ତାହାରି ଭିତରେ ଆମେ କିଭଳି ଭାବରେ ରୋଡ଼ ମ୍ୟାପ୍ କରି କିଭଳି ଭଲ ଭୋଟରେ ମାର୍ଜିନ୍ ଜିତିବୁ ସେହି ବାବଦରେ କାଲି ଗଲାକାଲି ଆଲୋଚନା ହୋଇଛି। ମେଣ୍ଟ ବାବଦରେ ଆମେ ତ କିଛି ଜାଣିନୁ, ମେଣ୍ଟ ଫେଣ୍ଟ କଥା ବାବଦରେ ଆମେ କିଛି ଜାଣିନୁ, ମେଣ୍ଟ କଥା ବାବଦରେ ଆମ ଆଲୋଚନା ବି ହେଇନି। ଗଲାକାଲି କେବଳ ଆମର ସାଙ୍ଗଠନିକ ଉପରେ ଆଲୋଚନା ହେଲା ଏବଂ ଯେ ପ୍ରତି ଜିଲ୍ଲାୱାରୀ ଯେଉଁମାନେ ଅଛନ୍ତି ପ୍ରଭାରୀ, ସେମାନେ ଯେଉଁମାନେ ଅଛନ୍ତି ପର୍ଯ୍ୟବେକ୍ଷକ, ସେମାନେ ସବୁ ତାଙ୍କର ବକ୍ତବ୍ୟ କାଲି ରଖିଛନ୍ତି। ସମସ୍ତେ ମୁଁ ବ୍ୟକ୍ତିଗତ ଭାବରେ ବରଗଡ଼ ଜିଲ୍ଲା ଦାୟିତ୍ୱରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ବରଗଡ଼ ଜିଲ୍ଲାର ସ୍ଥିତି ମୁଁ କହିଦେଇ ଆସିଛି ଏବଂ ବରଗଡ଼ ଜିଲ୍ଲା 5x5 ଆମର କିଭଳି ଭାବରେ ଆମେ ଜିତିବୁ ରୋଡ଼ ମ୍ୟାପ୍ ଗଲାକାଲି ସାରିଦେଇଛୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମେଣ୍ଟ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ଆମେ ଆମର ରୋଡ଼ ମ୍ୟାପ୍ କରିଦେଇ ଆସିଛୁ ଏବଂ ଆମେ ଆମର କିଭଳି ଭାବରେ ସବୁ ଜିଲ୍ଲାରେ ଜିତୁ, ସବୁ ପର୍ଯ୍ୟବେକ୍ଷକ ତାଙ୍କର ରୋଡ଼ ମ୍ୟାପ୍ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସିଛନ୍ତି।